ସକାଳୁ ମହାରାଣୀ ଉଠି ଦାନ୍ତି କିଲି ଖାଉଛନ୍ତି। ଦାନ୍ତ ଘଷିନି କିଛି ନାହିଁ, ଗୋଧୁଣି। ଦେଖନ୍ତୁ ଦେଖନ୍ତୁ ଦେଖ। କଣ ଖାଉଛ? ଦାନ୍ତି କିଲି। ତମ ଆଖି ଯାହା ଫୁଲି ଫୁଲି ରହିଛି ମା, ଆଜି ଆଉ ଗାଧେୟନି। ଶୋଇଥାଇକି ଏତିକି ସବୁ କ୍ଷୀର ପିଇଲା, ଏବେ ଉଠିକି କାନ୍ଦୁଛି। ମିଆଁ ପିଇଦେଲା। କିଏ ପିଇଲା? ପିଇଦେଲା। କିଏ ପିଇଦେଲା? କହିଛି ମୋର ସବୁ ମିଆଁ ପିଇଦେଲା। ମିଆଁ ପିଇଦେଲା। ହଁ ଚାଲ ବାଡେ ଆସେ ମିଆଁ। ମୋବାଇଲ ମେକାନିକର ହେଇଯା ହେଲା, ନିଜେ ନିଜେ ସବୁ କାଟିଦବୁ କରିଦବୁ ହେଲା। ମୋବାଇଲ ଟା ଖରାପ କରି ଥୋଇଦେ। ମୋବାଇଲ ଟାକୁ ଖରାପ କରି ଥୋଇଦେ। ଏଇଠୁ ତଳକୁ ଓହ୍ଲିଲୁ କି କଣ କଲୁ ହେଲେ ତତେ କଣଟେ ଶିଖିବି। କେମିତି ଲାଗୁଛି? ସୁପର୍। ମୋ ମାମାର ଆଖିରୁ ଲୁହ ବାହାରୁଛି କି? ଜଲ୍ଦି ଜଲ୍ଦି ଫିନିଶ୍ କରି ଖାଇଦିଅ, ତାପରେ ମେଡିସିନ ପକେଇଦେଇ। ଓକେ ହଁ ହଉ। ଭେରି ଗୁଡ୍, ଗୁଡ୍ ଗାର୍ଲ ନା। ଆଉ ଟିକେ ପରେ ସୁନା ପିଲା ଭଳିଆ ମାଉ ଖାଇଦବ। ଓକେ ମାମା। ମାମା ହଁ ସୁନା ପିଲା, ଗୁଡ୍ ଗାର୍ଲ। ମାମା ତମେ ଗୁଡ୍ ଗାର୍ଲ ନା? ବଡ ହେଲେ କଣ ହବ? ଏ ବୋପା ଡାକ୍ତର ହବ ପୁଣି ଲୋ। ବଡ ହେଲେ କଣ ହବ? ଡାକ୍ତର ହବ। ହଁ ପାଠ ପଢୁନ ବୋଲି ବାଡଉଛି। ଧୀରେ ପଳେଇ କାଣେ ଚୁରୁଣ୍ଡାଇ ତୋର ଭଳିଆ। ଆଉ ଟିକେ କଥା ହବ। ଆଉ ଟିକେ କଥା ହବ। ଭଲ ନାଇଁ ଡାକ୍ତର ଡାକିଦେଲେ ଦାଦି ଖାଇକି ଦାଦି ଖାଇଲେ ବାବା ଖାଇଲା ଦାଦି ମତେ କହିଦେ ମାମା ପଳା
7, 8, 9, 1 0 10, 1 1 11, 1 2 12, 13, 14, 15, 16, 17, 18, 19, 20, 21, 22, 23, 24, 25, 25, 5, 26, 27, 28, 29, 29, 30. Athar ko 1, 1, mama, 1. କେଥର କହିଲେଣି ପାଣି ଆଣିବି? ହଁ 1 କହିଲୁ। ଆଣିଲ ମଣତି ଉଠେ। ତ ଏଠି ସାନ୍ଭିର ଆଜି ଟିକେ ଦେହ ଭଲ ନାହିଁ, ତାକୁ ଟିକେ ଜ୍ୱର ହେଇଛି ଆଉ ଆଖିଟା କାହିଁକି ଲାଲ ପଡ଼ିଯାଇଛି। ତ ସେଇଥିପାଇଁ ମୁଁ ଆଜି ମୁଣ୍ଡ ସଫା କରିଥିଲା। ସେ କହିଲା ମାମା ମୁଣ୍ଡ ପେନ୍ ହେଉଛି, ତ ତା ମୁଣ୍ଡ ମୁଁ ଏବେ ମାଲିସ କରୁଛି ଆଉ ମୁଣ୍ଡଟାକୁ ଟିକେ ଦବଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁନି। So please like, share, subscribe. Thank you for the watching. ରହୁଛି, ନମସ୍କାର, ଜୟ ଜଗନ୍ନାଥ।